କାଲିର ଅବପାତ ଆଜି ଘନୀଭୂତ ହୋଇ ଏକ ଗଭୀର ଅତିପାତରେ ପରିଣତ ହୋଇଛି। ବର୍ତ୍ତମାନ ତାହା ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି, ଯାହା ଅନୁମାନ କରାଯାଉଛି ଏହା ଆଗାମୀ ଛଅ ଘଣ୍ଟା ମଧ୍ୟରେ ଏକ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ତା'ର ସ୍ଥିତି ରହୁଛି ମୁଖ୍ୟତଃ ଭାବରେ ଗୋପାଳପୁର ଠାରୁ ଏହା ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 410 କିଲୋମିଟର ଦୂରରେ ରହିଥିବା ବେଳେ ଆମର ଯେଉଁଟା ରହୁଛି କଳିଙ୍ଗପାଟନମ୍ ଠାରୁ ପାଖାପାଖି ଆମର ପୂର୍ବ ଉତ୍ତର ପୂର୍ବ ଦିଗରେ 480 କିଲୋମିଟର ଦୂରରେ ରହିଛି। ଏହା ବର୍ତ୍ତମାନ ଲାଷ୍ଟ ଯେଉଁ 12 ଘଣ୍ଟାରେ ଘଣ୍ଟା ପ୍ରତି ବେଗ 17 କିଲୋମିଟର ବେଗରେ ଗତି କରିଛି ଏବଂ ଯାହା ଅନୁମାନ କରାଯାଉଛି ଆସନ୍ତାକାଲି ସନ୍ଧ୍ୟା ସମୟରେ ଏହା ଆମର ଗୋପାଳପୁର ଏବଂ କଳିଙ୍ଗପାଟନମ୍ ମଧ୍ୟ ଦେଇ ଉପକୂଳ ଛୁଇଁବାର ସମ୍ଭାବନା ରହୁଛି। ଆମର ମୁଖ୍ୟତଃ ଭାବରେ ଯେଉଁ ପବନର ପ୍ରଭାବ ରହିବ, ଯାହା ପ୍ରଭାବରେ ଆମର ପାଖାପାଖି ଯେଉଁ ଏଇଟା ହେଉଛି ତା'ର ଯେଉଁ ସମ୍ଭାବ୍ୟ ଯେଉଁ ଗତିପଥ ଏବଂ ପବନର ବେଗ ଅନୁସାରେ ଆପଣଙ୍କର ସର୍ବାଧିକ ପ୍ରଭାବ ଯାହା ଅନୁମାନ କରାଯାଉଛି ଗଞ୍ଜାମ, ଗଜପତି, ରାୟଗଡ଼ା ଏହି ଅଞ୍ଚଳରେ ରହିବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରିରେ ମଧ୍ୟ ପ୍ରଭାବ ରହିବ। ଆମର ସର୍ବାଧିକ ପବନ ଯାଉଛି 75-95 କିଲୋମିଟର ଆସନ୍ତାକାଲି, ଯେଉଁଟାକି ଗଞ୍ଜାମ ଏବଂ ଗଜପତିରେ, ସେହିପରି ରାୟଗଡ଼ା, କୋରାପୁଟ, ଖୋର୍ଦ୍ଧା, ପୁରୀରେ ମଧ୍ୟ ଆମର 55-65 ଝଟକା ପବନ 65 କିଲୋମିଟର 75 କିଲୋମିଟର ରହିବା ସମ୍ଭାବନା ରହୁଛି। ଏହିଗୁଡ଼ି ଜିଲ୍ଲାରେ ମଧ୍ୟ କିଛି ପବନ ରହିବ, ସେମାନେ ନବରଙ୍ଗ ମାଲକାନଗିରିରେ 50-60 ଝଟକା ପବନ 70 କିଲୋମିଟର ଭିତରେ ରହିବାର ସମ୍ଭାବନା। ତାହେଲେ ଯେଉଁ ବର୍ଷାର ପ୍ରଭାବ ରହିଛି ଆସନ୍ତାକାଲି ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। ପାଖାପାଖି 7 ଜିଲ୍ଲା ଆମର କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ 1-2 ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ଏବଂ କିଛି କିଛି ସ୍ଥାନରେ ଆମର 20 ଯେଉଁଟା ରହୁଛି 12-20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହୁଛି। ତେବେ ଆମର ପାଖାପାଖି ରେଡ୍ ୱାର୍ଣ୍ଣିଂ ଜାରି କରିଛି, ସେହିପରି କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପ୍ରବଳ ବର୍ଷା ପାଇଁ। ଆସନ୍ତାକାଲି 3 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, 1-2 ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ପାଇଁ ଓ କିଛି ଜିଲ୍ଲାର ପ୍ରବଳ ବର୍ଷା ପାଇଁ ମଧ୍ୟ ଜାରି କରାଯାଇଛି। ତାପରେ ଆମର ବର୍ତ୍ତମାନ ସୁଦ୍ଧା 3 ନମ୍ବର ବିପଦ ସଂକ୍ରାନ୍ତ ସବୁ ପୋର୍ଟ ମାନଙ୍କୁ ଜାରି କରାଯାଇଛି। ଆସନ୍ତା 27 ତାରିଖ ଆମର ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ସମୁଦ୍ର ମଧ୍ୟକୁ ନଯିବା ପାଇଁ, କାରଣ ଏହି ସମୟରେ ମୁଖ୍ୟତଃ ଭାବରେ ଅଶାନ୍ତ ରହିବ, ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହୁଛି।